ପ୍ରକୃତିରେ ଏତେ ଭଲ ଭଲ ଜିନିଷ ଆମ ପାଇଁ ଅଛି, ସେଗୁଡ଼ିକ ଖାଇବା ନିହାତି ଆବଶ୍ୟକ। ସେଥିମଧ୍ୟରୁ ନିମକଡ଼ ହେଉଛି ନା। ତ ଏବେ ଦେଖିବେ ସବୁଆଡ଼େ ବହୁତ ନିମ୍ବ ଗଛରେ ନିମକଡ଼। ତ ଆସନ୍ତୁ ବନେଇବା ନିମ୍ବକଡ଼ ଭଜା। ଏମିତି ବନାନ୍ତୁ, ଜମା ବି ପିତା ଲାଗିବନି ଆଉ ବହୁତ ଟେଷ୍ଟି। ତ ଫାଷ୍ଟ ଏଠି ନିମକଡ଼କୁ ଏଠି ମୁଁ ଭାଜିକି ରଖିଦେଇଛି। ତାପରେ ଏଠି ଆଳୁ ଆଉ ବାଇଗଣ ନେଇଛି। ଆଳୁ ଆଉ ବାଇଗଣକୁ ଏମିତି ପିସ୍ ପିସ୍ କରି କାଟି ଦେଇଛି। ତ ପ୍ରଥମେ ଗୋଟେ ଜାଗାରେ ମୁଁ ଆଳୁ ପକେଇଲି, ତାପରେ ଲୁଣ ହଳଦୀ ଦେଇକି ପ୍ରଥମେ ଆଳୁକୁ କିଛି ସମୟ ପର୍ଯ୍ୟନ୍ତ ସିଝେଇ ଦେବା। ତାପରେ ବାଇଗଣକୁ ପକେଇଛି, କିଛି ସମୟ ଘୋଡ଼େଇ ଦେବା। ଏବେ ବାଇଗଣ ଆଳୁ ସିଝିଗଲା। ମୁଁ ଗୋଟେ ଜାଗାରେ ନେଇଛି ନିମକଡ଼, ରସୁଣ, ଲଙ୍କା, ପାଞ୍ଚ ଫୁଟଣ। ତେଲ ପକେଇଲି। ତେଲ ତାତିଗଲା ପରେ ପାଞ୍ଚ ଫୁଟଣ ପକେଇଲି, ତାପରେ ଶୁଖିଲା ଲଙ୍କା ପକେଇଲି, ତାପରେ ରଖିଥିବା ରସୁଣ ଛେଚାକୁ ପକେଇ ଟିକେ ଭାଜିଦେଲି। ତାପରେ ନିମକଡ଼କୁ ପକେଇଦେଲି। ନିମକଡ଼କୁ ଟିକେ ଭାଜିଦେଲା ପରେ ଟିକେ ଏଠି ଘୋଡ଼େଇ ଦେଇକି ଭାଜି ଦେଇଛି। ଲୁଣ ପକେଇ ଦେଇଛି ନିମକଡ଼ରେ, ତାପରେ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ଏବେ ନିମକଡ଼ ହେଇଗଲା। ତାପରେ ସିଝିଥିବା ବାଇଗଣ ଆଳୁକୁ ତା ଦେହରେ ପକେଇଦେଲି। ଏବେ ଟିକେ ସମୟ ଭାଜିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ନିମକଡ଼ ଭଜା। ଏମିତି ବନାନ୍ତୁ, ଟେଷ୍ଟି, ବହୁତ ଟେଷ୍ଟି, ପିତା ବି ଲାଗିବନି ଆଉ ନିଶ୍ଚୟ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ଘରେ ବନାନ୍ତୁ, କେମିତି ଲାଗୁଛି କୁହନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।